ଗ୍ୟାସ୍ କ୍ୟାପ୍ଟାକୁ ଚଗୁଲଦାର ମୋର ନେଇକି ଯାଉଛୁ କୁଆଡେ ଜାଣିବା ପାଇଁ ଫୁଲଟେ ଦେଖନ୍ତୁ। ତ ଜୟ ଜନା ସାଙ୍ଗମାନେ, ଗ୍ୟାସ୍ କ୍ୟାପ୍ଟା ଖରାପ ହେଇଥିଲା। ଏ ଦୋକାନ କିଣିଥିଲୁ, ହେଲେ ଏଇ ଦୋକାନ ଲଗେଇଲା ବେଳକୁ ଦେଖିଲା ଠିକ ଅଛି। ସେଥିପାଇଁ ସେ ରିଟର୍ନ ଗୋଟେ ଆଉ ଗୋଟେ ଦେଲେ। ତାପରେ ଆମେ ଚାଲିଗଲୁ ଚିକେନ ଆଣିବା ପାଇଁ। ତାପରେ ଚିକେନ ଦୋକାନରେ ପହଞ୍ଚିଗଲୁ। ଚିକେନ ଦୋକାନ ପହଞ୍ଚିଲା ପରେ ରେଟ୍ ଚକୁଲ ଛିଡ଼ିଥିଲା ପରେ ଆମେ ଚିକେନ ନେଇ ଆସିଲୁ। ଚିକେନ ନୁଣୁ ମନେ ପଡ଼ିଲା କି ପ୍ରଗତି ଚାଉଳ ଟିକେ ଆଜି ଖାଇବା। ତାପରେ ଦୋକାନକୁ ଚାଲି ପ୍ରଗତି ଚାଉଳ ଟିକେ ନେଇ ଆସିଲୁ। ତାପରେ ବଡମାଙ୍କୁ ଦେଇଦେଲୁ। ବଡମାଙ୍କୁ ଦେଇସାରିଲା ପରେ ବଡମା ଲାଗିଗଲେ ଆମ ଆଳୁ ଛଡେଇବା ପାଇଁ। ଆଳୁ ଛଡେଇ ଦେଲେ, ତାପରେ ପିଆଜ ସବୁ ଛଡେଇଦେଲେ। ଛଡେଇ ଦେଇକି ଚିକେନ ସବୁ ଧୋଇ ଦେଇକି ହେଇଗଲା ରେଡି ଆସିଲା ପରେ ତାପରେ ଆଳୁଟାକୁ ଭାଜି ଦେଲେ। ଆଳୁ ଭାଜି ଦେଇକି ବାହାର କରିଦେଲେ। ବାହାର କରିସାରିଲା ପରେ ତାପରେ ଆମେ ହେଲା ପିଆଜ ପକେଇ ଦେଇକି ଟିକେ ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ତାପରେ ହେଲା ଆମର ଚିକେନଟା ପଡିଲା। ଚିକେନଟା ପଡି ସାରିଲା ପରେ ଟିକେ ଗୋଳେଇ ଦେଲୁ। ଚିକେନ ପକେଇ ସାରିଲା ପରେ ତାପରେ ଭଲ ଭାବରେ ଫେଣ୍ଟି ଦେଇକି ତାପରେ ମସଲା ପକେଇଦେଲୁ। ମସଲା ପକେଇ ଦେଇକି ଆଳୁ ବି ପକେଇଦେଲୁ। ଆଳୁ ପକେଇ ସାରିଲା ପରେ ଆଉ ଟିକେ ଗୋଳେଇ ଦେଇକି ତାପରେ ହେଲା ଟିକେ କିଛି ସମୟ ପାଇଁ ବସେଇବାକୁ ଦେଲୁ। ସେ ଜିନିଷଟା ସିଝିବ ନା। ତାପରେ ଟିକେ ସିଝି ସାରିଲା ପରେ ଫୁଟି ସାରିଲା ପରେ ତାର ବୋଉ ତାଙ୍କର ଗୋଟେ ସିକ୍ରେଟ ଯୋଉ ମସଲା ଆଣିକି ଗୁଳାଇକି ଚିକେନ ଦେହରେ ପକେଇଦେଲେ। ପକେଇ ସାରିଲା ପରେ ପୁଣି ଟିକେ ଘାଣ୍ଟି ଦେଇକି ଆଉ କିଛି ସମୟ ବସେଇଦେଲେ। ବସିଲା ପରେ ଭାତ ଆଗରୁ ହେଇଯାଇଥିଲା, ମତେ ଭାତ ବାଢି ଦେଲେ। ବାଢି ସାରିଲା ପରେ ତାପରେ ଲାଗିଗଲେ ଚିକେନ ବାଢିବା ପାଇଁ। ତାପରେ ଚିକେନଟା ବାଢି ସାରିଲା ପରେ ଆମର ହେଇଗଲା ଖାଇବା ରେଡି ହେଇସାରିଲା ପରେ ଟିକେ ଆମେ ଖାଇଦେଲୁ। ପୁରା ଜବରଦସ୍ତ ହେଲା ଖାଇବାଟା ପୁରା। ତାପରେ ଆସିକି ମୋଟେ ଦେଇଦେଲୁ। ମୋଟେ ଦେଇଦେଲା ତାର ପେଟଟା ପୁରା ଶାନ୍ତି ହେଇଗଲା। ତାପରେ ଚାଲୁ ଆମେ ଶୋଇବା ପାଇଁ। ତାହେଲେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।